हाँ मंडे हाँ ट्यूसडे हाँ वेडनेसडे हाँ थर्सडे हाँ और फ्राइडे हाँ और सैटरडे। वेरी गुड। चलो जा जा बाय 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 बाय। नमस्कार, जय जगन्नाथ। मु सस्मिता आपमनको स्वागत जनाउछि आम चैनल ओनली फॉर यू को। वर्तमान म ट्यूशन छुट्टी करके आसिले आ ट्यूशन छुट्टी करके मु झियो को सुझियो सोइथिला काली राती रे बहुत लेट रे सोइथिला अत्ताडी काढी काढी के सोइथिला। तबे चलंतो मु ताकु वर्तमान उठे दिछि आ से वर्तमान ताकु बहु ब्रश करि देउछन्ति। तबे चलंतो वर्तमान टाइम आसे कि 9:15 पाखा पाखी। तबे चलंतो जिबा देखिबा के कोन करछन्ति। चलन जिबा। मैले ठाकुर पूजा मथे कर दिछि। দেখুন বাপ ঝিটি ব্রস করছিল সোনা। ই বাবা, এই রাস্তার ছিপ পকাউছ? বাবার কেতে ছিপ রে মেডা, কম করছ মেডা? কেতে লো বাপ, তু খালি ছিপ কাড়া ফেণ ছিপ ব্রশ করছু? বড়িয়া ফেণ আ তো শীঘ্র ভান অঙ্গনওয়াড়ি যাব নাকি? হ্যাঁ পড়ব। না তো আজ ছিপ বগি কুছ বড়িয়া ফেণ ভাল্লা। তু মামি জোর খাইদেব। ও মামি ঝিও কান্দি নে। হ্যাঁ সারি লাগবে, চলো মুহ দিম, চলো না সার সার মুহ দিম। এ গুডুলি বাই বাই কথা মাটা, আজ অঙ্গনওয়াড়ি যাবে নাই, আজ অঙ্গনওয়াড়ি যাবে নাই মাটা। ও কই দিন মাটা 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 মানে নমস্কার করে দিন, নমস্কার করে দিন। যা যা বাই বাই। হাই ফ্রেন্ডস, বর্তমান ঝিও অঙ্গনওয়াড়ি পড়াইলে আপু উঠাইকি আপনার দেখলে যেমন ব্রশ করছিল আ ব্রশ করছিলা পরে তাকে খই খাই দেলি, তারপরে তাকে রেডি করি পঠাইলে। আজ সে অঙ্গনওয়াড়ি জামা পিঁধিলানি, তা মুড নাই, তা মুড অনুসারে সে সব করিব। তেণু তাকে সে অঙ্গনওয়াড়ি সে চালগলে বউ তাকে নিয়ে গেলে আসিলা বেলা 12:30 হয়েযিব। তবে চালন্তু মু প্রথমে বিছনা কু উঠাই দিয়ে, বিছনা ঝাড়াঝাড়ি করে দেবি, তারপরে বিছনা উঠাইবি, এমতি আউ টিকে ঝাড়া ঝাড়াঝাড়ি করে দেবি, মানে বিছনা ঝাড়াঝাড়ি করে দেবি, রুম টিকে খরকা খরকি করে দেবি, তারপরে ভাত বসাইমি, আউ ভাত বসাইমি রাঁধিবি। আউ আজি ভেজ হব, ডালমা করবি, আউ কদলের ভাজিবি, আউ কলা দুইটা আছে তাকে বি ভাজি দেবি। আউ দেখি আউ কম করবে, দলা দলি করে খাই দেবা, আউ লুগাপটা সব বতরিছি তাকে সফা হব। তবে চালন্তু কাম মু করি সারে, রোষেই করি সারে, তারপরে পুনি আপনার সাথে মিশিবি, কোণ হচ্ছে কোণ নাই আপনার সাথে শেয়ার করবি। তবে আপনার ভিডিও কু কন্টিনিউ করতু, আশা করছি নিশ্চিত ভাবে আমার ভিডিও আপনার মনক ছুঁই পারিব। হ্যাঁ যদি আপনার আমার চ্যানেলে নূ আছেন সবসক্রাইব করা আদৌ ভুলবেনি, আর বহু সারা ভালো পাইবে দেবে। তবে চলতু ভিডিও কন্টিনিউ। বর্তমানে টাইম আসিকি 12:30, আর রোষেইবাস সব সরিযাইছে, আর আমি এবার খাইবু। বউ সেপটে বড়াবড়ি করছেন, তবে চলতু ফটাফট খাই নেব, তারপরে আপনার সাথে পুনি কথা হবি। তবে চলতু আগে মু দেখাই দেউছি আছে আমার কোণ কোণ হয়েছে, যেমনি সিম্পল ভাবে কইলি ডালমা, আর কদলী আলু ভজা, আউ ছেচা টমাটো, আউ টমাটো পোড়িকি মিক্সচার দেইকি যে দোলা হব। তবে চলতু মু আপনার দেখুছি, আর ঝিও অঙ্গনওয়াড়ি আসলানি, আর সে এপর্যন্ত খাই নাই, কোণ অঙ্গনওয়াড়ি দুইটা খাইকি আসছিলা, সেইপাই যে খাই নাই, মু খাই সারা পরে তাকে কইবি। তবে চলতু মু আপনার দেখুছি, সিম্পল হয়েছে খাইবা। তবে চলতু মু আপনার দেখে নেছি। দেখুন ফ্রেন্ডস, এটা হচ্ছে গরম ভাত, আর এটা হচ্ছে পখাড় ভাত, বউ খাইবে, আর এপটে ডালমা, আর এটি আমার কদলী আলু ভজা, আর কদলী আলু আর ছোট ছোট কলা ছিল তাকে মধ্যে পকাইকি মু ভাজি দিয়েছি, আর বউ এটি বাড়ি সাইলে, আর এটি মু আপনার দেখুছি আমার বাড়ির হয়েছি, এই যে কুহতি গয়া বরকোলি, সেই বরকোলি মু দেখুছি আপনার দেখবে, এটা ঝিও ভজা, আর দেখুন কেড়ে বড় বড় কুড়ি দুইটা।
ଆଉ ଏଠି ବୋଉ ସବୁ ବଢ଼ାବଢ଼ି କରିଦେଉଛନ୍ତି, ତା ଭିତରେ ମୁଁ ଏଠି ଟମାଟୋ ଦଳି ଦିଏ। ଟମାଟୋକୁ ଆକ୍ଚୁଆଲି ମୁଁ ପୋଡ଼ିକି ରଖିଥିଲି, ଆଉ ମିକ୍ସଚର୍ ଦେଇକି ଦଳି ଦେଉଛି। ଆଗରୁ ଦଳିକି ରଖିଲେ କ'ଣ ହେବ ନା, ମିକ୍ସଚର୍ ଗୁଡ଼ା ବତୁରି ଯିବ, ଖାଇବାକୁ ଭଲ ଲାଗିବନି। ଯେତିକିବେଳେ ଖାଇବି ମାନେ ଖାଇବା ହେବ ସେତେବେଳେ ଦଳିକି ଖାଇଲେ ବହୁତ ବଢ଼ିଆ ଲାଗିବ। ତେଣୁ ବୋଉ ସେଠି ବାଢ଼ୁଛନ୍ତି, ଆଉ ମୁଁ ଏଠି ସବୁ ଚକଟା ଚକଟି କରିଦେଉଛି। ତେବେ ଦେଖନ୍ତୁ, ଆମର ଏଠି ବାପାଙ୍କ ପାଇଁ ବାଢ଼ିଦେଲୁ, ଆମ ପାଇଁ ମଧ୍ୟ ବଢ଼ାପଡ଼ି କରିକି ନେଇ ଆସିଲୁ। ତେବେ ଦେଖାଉଛି, ଦେଖନ୍ତୁ ବୋଉଙ୍କର ପଖାଳ ଭାତ, ମୋର ଗରମ ଭାତ, ଆଉ ଡାଲମା, ଭଜା, ଆଉ ଟମାଟୋ ଦଳା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 7:30, 7:30 ବାଜି ନାହିଁ, ଆହୁରି 10 ମିନିଟ୍ ଅଛି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଆଉ ଫ୍ରି କିନ୍ତୁ ନାହିଁ। ଭାବିଲି ଲୁଗା ଅଛି ସଫା କରି, ଯେଉଁ ଶୁଖିଥିଲି ଗଦାଏ ଲୁଗା ପଡ଼ିଛି, ତାକୁ ସବୁ ଭଙ୍ଗାଭଙ୍ଗି କରିକି ରଖିଥାନ୍ତି, କିନ୍ତୁ ଭାବିଲି ଇଚ୍ଛା ହେଲାନି। ମାନେ ଏଇ ଦିନେ କ'ଣ ନା, ଏଇ ଯେଉଁ ମାସଟା ଚାଲିଛି ୟାର ଆହୁରି 2 ମାସ, ମାନେ କେମିତି ଅଳସୁଆ ଅଳସୁଆ ଲାଗେ, ଥକା ଲାଗେ। ତେଣୁ ଦ୍ୱିପହରେ ସେଗୁଡ଼ା ଖାଇସାରିଲା ପରେ ଏତେ ଥକା ଲାଗିଲା, କିନ୍ତୁ ଶୋଇ ନାହିଁ, ଖାଲି ବିଛଣା ସେମିତି ନା, ମୋବାଇଲ ଦେଖତେ ଇଚ୍ଛା ହେଲା ନା, ଭାରି ଜୋର ଥକା ଲାଗିଲା, ମୁଣ୍ଡ ଦିଗ୍ଦି ହେଲା, ଖାଲି ବିଛଣାରେ ପଡ଼ିକି ରହିନି। ତାପରେ 3:45 ଯେମିତି ହେଲା ସେମିତି, ତାପରେ ଗୋଟେ ଭଏସ୍ ଓଭର କରି ଦେବାର ଥିଲା ଭିଡ଼ିଓରେ, ଭଏସ୍ ଓଭର ଦେଲି, ତାପରେ ଘର ଝାଡ଼ୁ କଲି, ତାପରେ ଲୁଗା ଧୋଇଲି, ଟ୍ୟୁସନ୍ ଛୁଆଙ୍କ ଆସିସାରିଥିଲେ ମାନେ ପଢ଼େଇଲି, ସଞ୍ଜ ଦେଲି, ପୁଣି ଉଠିଲି, ପୁଣି ପଢ଼େଇଲି, ତାପରେ ପୁଣି ଏବେ ଆସିଗଲି, ଆଉ ରୋଷେଇ କରିବି। ତେବେ ଭାବିଲି ଯାଉଛି ଟିକେ କଥା ହେଇଯିବି, ତାପରେ ଯାଇକି ଲୁଗା ସବୁ ଚଉତେଇକି ରଖିବି, ଆଉ କାହିଁକି ଯେ ଏଇ ଦିନିଆ ଆସିବ ମାନେ ଖାଲି ନିଦ ନିଦ ଲାଗିବ, ଥକା ଲାଗିବ, ଥକା ଲାଗିବ। ସେ ଛାଡ଼ନ୍ତୁ, ଆଉ ଗୋଟେ ଆଗକୁ ଆସୁଛି ଜାଗର, ଆଉ ଅଳ୍ପ ଦିନ, ବହୁତ କମ୍ ଦିନ ରହିଲା। ଆପଣମାନଙ୍କର ପ୍ଲାନିଂ କ'ଣ କହିବେ? ଆମେ ଆର ବର୍ଷ ଜାଗରରେ ଯାଇଥିଲୁ ଅଣିଜ, ଆମ ଘରଠୁ ପାଖାପାଖି 10-12 କିଲୋମିଟର ଭିତରେ ହେବ। ବହୁତ ସୁନ୍ଦର ଜାଗା, ବହୁତ ମାନେ ଭିଡ଼ ହୁଏ, ଆଉ ମୁଁ କେବେ ଯାଇନଥିଲି, ଫାର୍ଷ୍ଟ ଥର ସେ ଆର ବର୍ଷ ଯାଇଥିଲି, ଆଉ ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ଆମେ ଦିନରେ ଯାଇଥିଲୁ, ବାହାରିକି ଯାଇଥିଲୁ 11:30-12 ବେଳକୁ, ଆଉ ଆସିଲୁ ସେଠି କ'ଣ 2 ନଣନ୍ଦ ଘର ବୁଲାବୁଲି କରିକି ଆସିଲୁ, ଆସିକି ପହଞ୍ଚିଲାକୁ 8:00 ଖଣ୍ଡ ଟାଇମ୍ ହେଇଯାଇଥିଲା। ମାନେ ଜାଣିଥିବ ବନ୍ଧୁବାନ୍ଧବ ଘରକୁ ଗଲେ ଲେଟ୍ ହିଁ ହୁଏ, ଆଉ ତେଣୁ ସେଠି ବି ମନ୍ଦିର ବି ବହୁତ ଭିଡ଼ ହେଇଥିଲା। ତେବେ ଏ ବର୍ଷର ପ୍ଲାନିଂ ସେମିତି କିଛି ନାହିଁ, ତେବେ ଦେଖାଯାଉ, ଜାଗାରେ ଆସୁ ଜଣାପଡ଼ିବ। ଯଦି ଗୋଟେ ଗୋଟେ ବର୍ଷ ଜାଗାରେ ବର୍ଷା ହୁଏ ଆଉ ସବୁ ପ୍ଲାନିଂ ନଷ୍ଟ ହୋଇଯାଏ, ତେଣୁ ଆଗରୁ କିଛି ପ୍ଲାନିଂ କରିବା କଥା ନୁହେଁ। ତେବେ ଚାଲନ୍ତୁ, କ'ଣ ପ୍ଲାନିଂ କରିବି କ'ଣ ନାହିଁ ଦେଖାଯାଉ, ମାନେ ଆଗରୁ ତ ପ୍ଲାନିଂ କଲେ କିଛି ବି ହୁଏନି, ଯେଉଁଟା ହେବାର ଥିବ ନିଶ୍ଚିତ ଭାବରେ ହେବ। ତେଣୁ ଆଖି ସେମିତି କିଛି ପ୍ଲାନିଂ ନାହିଁ, ଫାର୍ଷ୍ଟ ତ ସକାଳୁ ଆମେ ମନ୍ଦିର ଯିବୁ, ବୋଉଙ୍କର ମୋର ମନ୍ଦିର ଯିବୁ, ଆଉ ମୋତେ ବଢ଼ିଆ ଲାଗେ। ଆଉ ସକାଳୁ ଯେଉଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ମନ୍ଦିର ଯିବୁ, ଆଉ ମୋ ମାନେ ବୋଉ ମାନେ ମୋ ଶାଶୁ ମୁଁ ଆଉ ମୋ ଯା ଆମେ ସବୁ ମିଶିକି ଯାଉ, ମୋତେ ବଢ଼ିଆ ଲାଗେ ସେଇ ମନ୍ଦିରରେ ଯାଇତେ। ଆମ ଗାଁରେ ପୁରା ଏଇଠି ମନ୍ଦିର ଅଛି, ବହୁତ ଭିଡ଼ ହୁଏ, ବହୁତ ବଢ଼ିଆ ଲାଗେ ବି ସେଠି ଯାଇତେ। ସଂକଳ୍ପ କରିବେ ତା'ପରେ ପୂଜା ହେବ, ତେବେ ସେଠୁ ମୁଁ ଆସିଲା ପରେ ତା'ପରେ ଘର ପାଇଁ ଖାଇବା ବନାଇବା। ବାପା, ବୋଉ, ମୁଁ ସମସ୍ତେ ଆମେ ଖାଉ, ସେଦିନ ଭାତ କେହି ଖାଆନ୍ତିନି, ହଜବେଣ୍ଡ ଖାଲି ଖାଆନ୍ତି, ଆଉ ନହେଲେ ଆମେ ସମସ୍ତେ ଖାଉ। ଆଉ ହଜବେଣ୍ଡ ଏଇ ପୂଜା ବ୍ରତ ଉପବାସ ସେଥିରେ ତାଙ୍କର ବିଲିଭ୍ ନାହିଁ, ମାନେ ବିଶ୍ୱାସ ସେ କରନ୍ତିନି। ତେବେ ଛାଡ଼ନ୍ତୁ, ବିଶ୍ୱାସ କରନ୍ତିନି କି ତୁମକୁ ଅପୋଜ୍ ବି କରନ୍ତିନି, ସେଟା ଗୋଟେ ଭଲ ଗୁଣ ନା, ସେ ବିଶ୍ୱାସ କରନ୍ତି ନା ତୁମ ବିଶ୍ୱାସକୁ ବାଧା ଦିଅନ୍ତି। ତେବେ ବାପା, ବୋଉ, ମୁଁ 3 ଜଣ ମୂର୍ତ୍ତି ଆମେ ଉପାସ ରହୁ, ଆଉ ସମସ୍ତେ ଆମେ ଜଳଖିଆ ଖାଉ। ତେବେ ଜଳଖିଆ ମାନେ ଶାଗ ପଣା କରୁ, ଶାଗ ବିଭିନ୍ନ ପ୍ରକାର ଫଳ ପକାଇ ମୁଁ ପଣା କରେ, ସେଇଟା ପିଉ, ଆଉ ତାପରେ ଏମିତି ପୁରୀ ଫୁରୀ ତରକାରୀ ଏମିତି କରୁ, ଯେଉଁଟାକି ସଞ୍ଜ ବେଳେ ଦୀପ ଜାଳିସାରିଲା ପରେ ଆମେ ଖାଉ। ତେବେ ଏ ବର୍ଷର ସେମିତି କିଛି ସକାଳ ପ୍ଲାନିଂଟା ତ ହେଇକି ରହିଛି, ଆମେ ବୋଉଙ୍କର ମୋର ମୋ ଯା ମନ୍ଦିର ଯାଉ, ତାପରେ କୁଆଡ଼େ ଯିମୁ କ'ଣ କରିବି ସେମିତି କିଛି ପ୍ଲାନିଂ ନାହିଁ। ଯଦି ବର୍ଷା ହେଇଗଲା ମନ ଦୁଃଖ ହେଇଯିବ, ତେଣୁ ସେମିତି କିଛି ପ୍ଲାନିଂ ନାହିଁ। ତେବେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଆପଣମାନଙ୍କୁ ତ ସବୁକିଛି ସେୟାର କରିବି ଭିଡ଼ିଓ ମାଧ୍ୟମରେ। ତେବେ ଚାଲନ୍ତୁ, ଆଗତରେ ଭାବିକି ମନଟା ବହୁତ ଖୁସି କରିଦେଲି। ହଉ ହଁ, ଜାଗର ଆସିଲାଣି, ଆଉ ମୁଁ ମୋ ଆଇବ୍ରୋ ଜମାରୁ ସେଭ୍ କରିନି, ମୋତେ 6 ମାସ ହେଇଗଲାଣି। ମୋ ଯେଉଁ ଯାଇଥିଲି ମୋ ଦେଇ ଝିଅ ଜନ୍ମଦିନକୁ ଆପଣମାନଙ୍କୁ ଦେଖାଇଥିଲି ସେ ଭିଡ଼ିଓରେ, ସେଇ ତା ପୂର୍ବରୁ ମୁଁ ଥରେ ଯାଇକି ଆଇବ୍ରୋ ସେଭ୍ କରିଥିଲି, ନହେଲେ ପୁରା 6 ମାସ ହେଇଗଲାଣି ମୁଁ ଆଇବ୍ରୋ ସେଭ୍ କରିନାହିଁ। ଆପଣମାନଙ୍କୁ ଜଣାପଡ଼ୁଛି କି ନାହିଁ କହିବିନି, କହିପାରିବିନି। ଆକ୍ଚୁଆଲି ମୋ ଆଇବ୍ରୋଟା ବହୁତ ଲେଟ୍ରେ ବି ଉଠେ, ଏମିତି ବି ପୁରା ମାନେ ବେଶୀ ଅସନା ହୁଏନି। ତେବେ ଭାବୁଛି ଜାଗର ପୂର୍ବରୁ ମୁଁ ଆଇବ୍ରୋଟା ଟିକେ ସେଭ୍ କରିବି। ତେବେ ଚାଲନ୍ତୁ, ମୁଁ ଆଇବ୍ରୋ ସେଭ୍ କରିବି, ଆଉ ଯଦି ହେବ ଟିକେ ଚୁଟି କାଟିବି, ତେବେ ଚୁଟି ବୋଧେ ବର୍ଷା ହେଲା କାଟି ନାହିଁ। ତେବେ ଭାବୁଛି ଜାଗର ପୂର୍ବରୁ ଆଇବ୍ରୋ ସେଭ୍ ଚୁଟି କାଟିବି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତେବେ ଯାଉଛି, ବର୍ତ୍ତମାନ ଆଉ ଏତେ ମନ ଖୁସି କରିବିନି, ମୁଁ ଯାଉଛି ମୋର
ରୋଷେଇ କରିବି, ଲୁଗା ସବୁ ପଡ଼ିଛି ଚଉତିକି ରଖିବି, ଯଦି ମାନେ ଲୁଗା ତୋଳିକି ଆଣିବୁ ଚଉତିକି ରଖିଦେବୁ ସେଇଟା ଗୋଟେ ଟେନସନ୍ ଯିବ, ଆଉ ଯଦି ତାକୁ ଏମିତି ରଖିବୁ ପୁଣି ଚଉତିକୁ ଭାରି ମାନେ ଗୋଟେ କଷ୍ଟ କାମ ଲୁଗା ଚଉତିକି ରଖିବା। ତେଣୁ ଚାଲନ୍ତୁ ମୁଁ ଆଗେ ରୋଷେଇ କରିଦିଏ, କାହିଁକିନା ଝିଅ ଖରାବେଳେ ତାକୁ ଶୋଉନାହୁଁ, ଯଦି ଖରାବେଳେ ଶୋଇପଡ଼ୁଛି ତାହେଲେ ରାତି ବହୁତ ପର୍ଯ୍ୟନ୍ତ ସେ ଚାହିଁକି ଉତ୍ପାତ କରୁଛି, ରାତି ଗୋଟେ ଦେଢ଼ଟା ପର୍ଯ୍ୟନ୍ତ ଚାହୁଁଛି, ସିଏ ସିନା ଚାହୁଁଛି ଖେଳୁଛି, ଝିଅ ତାକୁ ମାନେ ତା ପାଖରେ ରହୁଛି ସିଏ ପୁରା ଇରିଟେଟ୍ ହେଇଯାଉଛି, ତେଣୁ ବେଶୀ କରି ବହୁତ ତା ପାଖରେ ରୁହନ୍ତି। ତେବେ ତାକୁ ଆଉ ଖରାବେଳେ ଶୋଇନାହୁଁ, ଖରାବେଳେ ଯାହା କରୁଛି ନା କରୁ, ତାକୁ ଜଗି ହେବ, ସମସ୍ତେ ଅଛନ୍ତି କିନ୍ତୁ ରାତିରେ ଜଣେ କେତେ ଜଗିବ, ତେଣୁ ସେ ଶୀଘ୍ର ଶୋଇପଡ଼ିବ। ତେଣୁ ମୁଁ ଯାଉଛି ଆଗେ ଫଟାଫଟ ରୋଷେଇ କରିଦିଏ, ସବୁ ଚୁଲିରେ କରିଦେବି, ଗ୍ୟାସରେ କରିବିନି। ତେବେ ଫ୍ରେଣ୍ଡସ୍, ମୁଁ ଏଠି ରାତି ପାଇଁ ମଧ୍ୟ ରୋଷେଇ କମ୍ପ୍ଲିଟ୍ କରିସାରିଛି, ବର୍ତ୍ତମାନ ଟାଇମ୍ ଆସିକି 9:30 ହେଲାଣି, ସବୁକିଛି ମୁଁ ଚୁଲିରେ କରିଦେଇଛି। ତେବେ ଦେଖନ୍ତୁ ବହୁତ ସାରା ରୁଟି କରିଛି, ଯେହେତୁ ଆଜି ଗୁରୁବାର ଥିଲା ଆଉ ସମସ୍ତେ ଖାଇବେ, ତେଣୁ ବହୁତ ସାରା ରୁଟି କରିଛି, ଆଉ ସକାଳ ପାଇଁ ମଧ୍ୟ ରଖିବେ 2-3 ଖଣ୍ଡ, ସେଥିପାଇଁ କରିଛି। ଆଉ ଏଠି ଦେଖନ୍ତୁ ତରକାରୀ ମଧ୍ୟ ପୁରା ରେଡ଼ି କରିଦେଇଛି, ଏଇଟା ହେଉଛି ମଟର ତରକାରୀ, ଯେଉଁଟାକି ଆମ ଓଡ଼ିଆରେ ଘୁଗୁନି ପୋଲି କହନ୍ତି। ଦେଖନ୍ତୁ ଏଠି ପୁରା ତରକାରୀ ପୁରା ରେଡ଼ି ହେଇଯାଏ, ଆଉ ତରକାରୀ ବହୁତ ଟେଷ୍ଟ ଲାଗେ, ଆକ୍ଚୁଆଲି ରୁଟି ସହିତ ମଟର ତରକାରୀ ହିଁ ଭଲ ଲାଗେ। ତେବେ ଚାଲନ୍ତୁ, ମୋର ଏଠି ରୁଟି ତରକାରୀ ପୁରା ବିଲକୁଲ ରେଡ଼ି ହେଇଗଲା। ତେବେ ଏଠି ଝିଅ ମୋତେ ମୋବାଇଲ ପାଇଁ ଏମିତି ଅଳଛଟ କରୁଛି, ତେବେ ଦେଖନ୍ତୁ ମୁଁ ତାକୁ ଟିକେ ଦେଖାଉଛି, ଡାକି ଦିଅ। ହଁ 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 ଭେରି ଗୁଡ୍। ମୋ ଛୁଟା ମୋବାଇଲ ନବ, ଗୋଟେ ଫ୍ରାଙ୍କିସ୍ କରିଦେ, ଫ୍ରାଙ୍କିସ୍ କରିଦେ, ମୋବାଇଲ ଦେଇଦେ। ହଁ ଛୁନା ଝିଅ, ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇକି ଆସିଗଲୁ, ଆଉ ବର୍ତ୍ତମାନ ଟାଇମ୍ ହେଉଛି 10:30, ସମସ୍ତେ ଖାଇସାରିଲେଣି, ଆଉ ଖାଇବା ସରିଗଲାଣି, ଆଉ ମୁଁ ବାସନ ଫାସନ ଗ୍ୟାସ୍ ଫ୍ୟାସ୍ ସବୁକିଛି କ୍ଲିନ୍ କରିଦେଇଛି। ଆଉ ବର୍ତ୍ତମାନ ମୋର ଏବେ ଲୁଗା ଚଉତିକି ରଖିବି, ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଦିନବେଳେ ବହୁତ ଲୁଗା ସଫା କରିକି ଛାତ ଉପରେ ଶୁଖେଇଥିଲି, କିନ୍ତୁ ଆଣିକି ଆଉ ଭଙ୍ଗାଭଙ୍ଗି କରିକି ରଖିନଥିଲି। ଯଦି ଗୋଟେ ଆଣିକି ଭଙ୍ଗାଭଙ୍ଗି କରିଦେବୁ ସାଙ୍ଗେ ସାଙ୍ଗେ ଆମ ସଜ୍ଜ ସରିଲା, କିନ୍ତୁ ରଖିଦେନେ ରହିଲା। ତେବେ ଭାବୁଛି ତାକୁ ସବୁ ଚଉତା ଚଉତି କରି ରଖିଦେବି, ଦେଖନ୍ତୁ କେତେ ସାରା ଲୁଗା, ଗୋଟେ ଦିନ ଏତିକି ଏତିକି ଲୁଗା ବାହାରିଛି, ଏଇଟା ହେଉଛି ମୋର ଝିଅର ଆଉ ବୋଉଙ୍କର ଏତିକି ଲୁଗା ବାହାରିଛି, ଆଉ ହଜବେଣ୍ଡଙ୍କର ଅଛି ଗୋଟେ ଦୁଇଟା ଭଳିଆ, ସେ ସବୁକୁ ଚଉତା ଚଉତି କରିକି ରଖିବି। ଆଉ ତାପରେ ଝିଅକୁ ବୋଉ ସେପଟେ ଶୋଉଛନ୍ତି, ମୁଁ ଚାହୁଁଛି ଶୀଘ୍ର ଶୀଘ୍ର ଚଉତିକି ରଖିକି ତାପରେ ବିଛେଇମି, ଝିଅକୁ ଶୋଇବି। ତେବେ ତେବେ ଆଶା କରୁଛି କି ସବୁଦିନ ଭଳିଆ ଆଜିର ବ୍ଲଗ୍କୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ, ସେଇ ଆଶାରେ ରହୁଛି। ତେବେ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍, ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ, ବାଏ ବାଏ।